ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିର ପ୍ରତ୍ୟେକ ଏପିସୋଡ ଗୁଡ଼ିକୁ ଦେଖୁଥିବେ। ଆଉ ଆପଣମାନେ ମଧ୍ୟ ଏବେ ଦେଖିପାରୁଥିବେ ଯେ ଇତି, ଆରବ ଏବଂ ଉର୍ବିଙ୍କ ବିବାହକୁ ନେଇ କିଭଳି ଏହି ସିରିଏଲଟିରେ ଲାଗି ରହିଛି ଟୁଇଷ୍ଟ। ଆଉ ଆପଣମାନେ ମଧ୍ୟ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ୁଥିବେ ଯେ ପ୍ରକୃତରେ ଆରବ କାହାକୁ କରିବେ ନିଜର, ଇତି ନା ଉର୍ବି? ଏମାନଙ୍କ ମଧ୍ୟରୁ ଆରବ କାହାକୁ କରିବେ ବିବାହ? ଆଉ ଆପଣମାନେ ମଧ୍ୟ ସବୁବେଳେ ସନ୍ଦେହରେ ରହି ଆସୁଥିବେ। ତେବେ ଆପଣମାନେ ତ ଏହି ସିରିଏଲଟିର ପ୍ରତ୍ୟେକ ଏପିସୋଡ ଗୁଡ଼ିକୁ ଦେଖିଲେ ହିଁ ଜାଣିପାରିବେ ପ୍ରକୃତରେ ଆରବ କାହାକୁ କରିବେ ନିଜର। କିନ୍ତୁ ଆଜିର ଏହି ଭିଡ଼ିଓଟିରେ ଆମେ ଆପଣମାନଙ୍କୁ ଦେଖିବା ପାଇଁ ଯାଉଅଛୁ ପ୍ରକୃତରେ ରିଅଲ ଲାଇଫରେ ଆରବ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି, ଆଉ ଇତି ନା ଉର୍ବି, ଏହି ଦୁହିଁଙ୍କ ମଧ୍ୟରୁ ସେ କାହାକୁ କରିବେ ବିବାହ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ ପ୍ରକୃତ ରିଅଲ ଲାଇଫରେ ଆରବ ଏହି ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ବିବାହ କରିବା ପାଇଁ ଯାଉନାହାନ୍ତି। ଏମିତି କିଛି ଗୁଜବ ଯେତେବେଳେ ୟୁଟ୍ୟୁବ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଆରବଙ୍କୁ ପଚରାଯାଇଥିଲା ଗୋଟିଏ ପ୍ରଶ୍ନ। ସେଥିରେ ଆରବଙ୍କୁ ପଚରାଯାଇଥିଲା ଯେ ପ୍ରକୃତରେ ଆପଣ ଇତି ଏବଂ ଉର୍ବିଙ୍କ ମଧ୍ୟରୁ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି? ଏହାର ସିଧା ସିଧା ଉତ୍ତର ଦେଇ ଆରବ କହିଥିଲେ, ମୁଁ ଏହି ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ବିବାହ କରିବା ପାଇଁ ଯାଉନାହିଁ।